କରିଥିଲି ଟମାଟୋ ଚାରୁ ମାଗୁଣ ମଣି ମୁଁ କାଲି କରିଥିଲି ଟମାଟୋ ଚାରୁ ମାଗୁଣ ମଣି ଆଉ ଭାତ ରାନ୍ଧୁ ରାନ୍ଧୁ ହଇଲି ମାରୁ ମାଗୁଣ ମଣି ଆଉ ଭାତ ରାନ୍ଧୁ ରାନ୍ଧୁ ହଇଲି ମାରୁ ମାଗୁଣ ମଣି ତମେ ଢୁକି ପାରୁନ ଆଉ ତମ ସାନ ରାସ୍ତାଟା ତ ଗେଞ୍ଜୁଥିଲି କଣ କଣ କହୁଛ ପଇତା କାଳେ ବୋଲି ପଇତା କାଳେ ବୋଲି ମାଇ ପାଖରେ ତାର କଥା କିଛି ଶୁଣୁଛ ବେଳ ହେଲାଣି ବେଗଳି ବେଗଳି କାମ ଥିଲା ଏକୁଟି ଖାଇଥିଲା ସିନା ମଦନ ମୋର ଡାକିଲାନି ଆରେ ଘଟଣା ଖିଆ ସରିଲା ହଁ ଆଉ ଦାଣ୍ଡରା ଦବୁନୁ ଧାଣ୍ଡରା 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 ବେଲେ କଣ ଧାଣ୍ଡରା ବେଲେ ମଣିମାଙ୍କର ଧାନ ମନ୍ତ୍ର ହେବ ଆଗେ କି ଧାଣ୍ଡରା ଗୋଟେ ଦେଲେ ସିନା ହବ ଗୋଟେ ଧାଣ୍ଡରା ଗୋଟେ ଆଣନ୍ତି ଘଂ ଘଂ ହଉଛି ଏତେ ସାଙ୍ଗରେ ଧାଣ୍ଡରା ଆଇଲା ଯେ କଣ ବୋଲି ଧାଣ୍ଡରା ଦେବି ମତେ ଜଣା ନାହିଁ ଧାଣ୍ଡରା ଦବାର ଜଣା ନାହିଁ ନା ନା ଆଉ କେମିତି ହବ ତମେ ଯୋଉଟା କହିବ ମୁଁ ସେଇଟା କହିବି ମୁଁ ଯୋଉଟା କହିଲେ ତୁ କହିବୁ ମୋର କହିବାର ସରିଗଲେ ମୁଁ ଆରମ୍ଭ କରିବ ଶୁଣେ ମଣିମାଙ୍କର ଧାନ ମନ୍ତ୍ର ହେଉଛି